ବର୍ତ୍ତମାନ ସବୁଠୁ ବଡ଼ ଖବର ବରୀ ବ୍ଲକ ଅନ୍ତର୍ଗତ ଗଉଡ଼ ଲେଙ୍କା ଗ୍ରାମରେ ଘଟିଛି ଅଘଟଣ। ରତ୍ନାକର ମଲ୍ଲିକ ନାମକ ଜଣେ ବ୍ୟକ୍ତିର ନଦୀରେ ବୁଡ଼ି ମୃତ୍ୟୁ। ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ପୁଣି ଥରେ କହି ରଖୁଛୁ, ବରୀ ବ୍ଲକ ଅନ୍ତର୍ଗତ ଗଉଡ଼ ଲେଙ୍କା ଗ୍ରାମରେ ଘଟିଛି ଅଘଟଣ। ରତ୍ନାକର ମଲ୍ଲିକ ନାମକ ଜଣେ ବ୍ୟକ୍ତିର ନଦୀରେ ବୁଡ଼ି ମୃତ୍ୟୁ। ଆଜି ସକାଳୁ ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଘଟିଛି ଦୁର୍ଘଟଣା। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ବରୀ ବ୍ଲକ ଅନ୍ତର୍ଗତ ଗଉଡ଼ ଲେଙ୍କା ଗ୍ରାମରେ ଘଟିଛି ଅଘଟଣ। ରତ୍ନାକର ମଲ୍ଲିକ ନାମକ ଜଣେ ବ୍ୟକ୍ତିର ନଦୀରେ ବୁଡ଼ି ମୃତ୍ୟୁ। ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା।